ଦେବଗଡ଼ ସହରର ୱାର୍ଡ ନମ୍ବର 2ରେ ହୃଦାନନ୍ଦ ନାୟକ ଏବଂ ତାଙ୍କ ସ୍ତ୍ରୀ ଉଲ୍ଲାସ ନାୟକ। ହୃଦାନନ୍ଦକୁ ଆନୁମାନିକ ପାଖାପାଖି 70 ବର୍ଷ ହେବ, ସ୍ତ୍ରୀଙ୍କ ବୟସ ପାଖାପାଖି 60 ଛୁଇଁବ। ଆଜକୁ ଦୀର୍ଘ 15 ବର୍ଷ ହେଲା ଉଲ୍ଲାସ ନାୟକ ପାରାଲିସିସ୍ ରୋଗରେ ପୀଡ଼ିତ। ସେ ବିଞ୍ଚଣାରୁ ଉଠିବା ତାଙ୍କ ପାଇଁ ଭାରି କାଠିକର ପାଠ ହୋଇପଡ଼ିଛି। ସନ୍ତାନ ବୋଲି କେହି ନାହାନ୍ତି। ସ୍ୱାମୀ ହେଲେ ଦିନ ମଜୁରିଆ। ପରିତାପର ବିଷୟ ହେଲା, ସ୍ୱାମୀ ରୋଷେଇଠାରୁ ଆରମ୍ଭ କରି ସ୍ତ୍ରୀଙ୍କର ସବୁ ସେବା କାର୍ଯ୍ୟ ନିଜେ କରୁଅଛନ୍ତି। ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଏହି ଦମ୍ପତି। ସରକାରୀ ସହାୟତା କହିଲେ ମିଳୁଛି କେବଳ 5 କିଲୋ ଚାଉଳ ଓ ଭତ୍ତା ବାବଦକୁ କେଇଟା ଟଙ୍କା। ଏତିକି ଦେଇ ପ୍ରଶାସନ ଯେପରି ନିଜ ଦାୟିତ୍ୱରୁ ଓହରି ଯାଇଛି। ରହିବାକୁ ଘର ଖଣ୍ଡିଏ ନାହିଁ। ପୈତୃକ ଘର ଖଣ୍ଡିକ ଭାଙ୍ଗିଯିବାରୁ ଅର୍ଥ ଅଭାବରୁ ଘରଟିଏ ମଧ୍ୟ ତୋଳି ପାରୁନାହାନ୍ତି। ତେବେ ଦେବଗଡ଼ ସହର ୱାର୍ଡ ନମ୍ବର 2ରେ ଏହି ଦମ୍ପତିଙ୍କ ଘର। ପ୍ରଶାସନ ଦୃଷ୍ଟି ନ ପଡ଼ିବା ବିଡ଼ମ୍ବନାର ବିଷୟ ହୋଇଛି। ଜଣେ ଅଛନ୍ତି ଆଉ ମଉସା ଜଣେ ଅଛନ୍ତି। ମାଉସୀଙ୍କ ବୟସ ପାଖାପାଖି ଆପଣଙ୍କ 55 60 ବର୍ଷ ହେବ, ଆଉ ମଉସାଙ୍କ ବୟସ ପାଖାପାଖି 70 ପାଖାପାଖି ହେବ। ଦୁଇ ଜଣ ଯାକ ଭାରି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଇଏ ଆପଣ କୌଣସି ଗାଁ ନୁହେଁ କି ଆପଣଙ୍କ ସଦର ମହକୁମାରୁ ଦୂରରେ ନୁହେଁ, ଇଏ ଆପଣ 2 ନମ୍ବର ୱାର୍ଡ, 2 ନମ୍ବର ୱାର୍ଡରେ ଅଛନ୍ତି। ଯେଉଁ ମାଉସୀ ଅଛନ୍ତି ତାଙ୍କର ପାରାଲିସିସ୍ ବେମାରୀ, ପାଖାପାଖି 15 ବର୍ଷ ହେଲାଣି ସେ ଶଯ୍ୟାଶାୟୀ ହେଇକି ଅଛନ୍ତି। ଆଉ ମଉସା ଖଟିଲେ ଯାଇ ସେମାନେ ଖାଉଛନ୍ତି। ତାଙ୍କ ଘର, ଏଇ ଘର ଦେଖନ୍ତୁ ଆଜ୍ଞା, ଏଇ ଘର, ଏଇଟା ହେଲା ତାଙ୍କ ଘର ଆଜ୍ଞା। ଏଇ ଘର ହେଲା ଭଗବାନ ଭରସା। ତ ସରକାରଙ୍କୁ ମୁଁ ଆବେଦନ କରୁଛି, ସରକାର ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଗୋଟେ ନୂତନ ଘର ଦିଅନ୍ତୁ। ଏଭଳି ଏତେ କଷ୍ଟରେ ଦେଖୁନାହାନ୍ତି, ସେ ବୁଢ଼ୀ ମା ସେ କାନ୍ଦୁଛନ୍ତି। ସେ କାନ୍ଦିବା ଆମକୁ ଦେଖିଲେ ସାର୍ ସହ୍ୟ ହେଇପାରୁନି। ତ ଏଇଠୁ, ଏ ମାଟିରୁ, ଏଇ ଘର ମାଟିରୁ ମୁଁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଏବଂ ଆପଣଙ୍କ ସ୍ଥାନୀୟ ବିଧାୟକକୁ ଅନୁରୋଧ କରୁଛି, ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଆଉ ଯେତେ ଶୀଘ୍ରରୁ ଶୀଘ୍ର ହେବ ତାଙ୍କୁ ଏ ସମାଧାନର ବାଟ ଫିଟାନ୍ତୁ। ଏ ମା ମାଟି ପୁଅ ଅନ୍ନପଣ୍ଡା ଆପଣଙ୍କୁ ଅନୁରୋଧ କରୁଛି। ଆପଣ ନିଜେ ବି ଦେଖିପାରୁଥିବେ, ଏଠି ମୋ ମାଉସୀ କାନ୍ଦୁଛନ୍ତି। ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ନୂତନ କମଳା ଫଳ ଆଣିଛି। ଆଗାମୀ ଦିନରେ ବି ମୁଁ ତାଙ୍କ ମାଟିରୁ ମୁଁ କହୁଛି, ଆଗାମୀ ଦିନରେ ମୋ ଦ୍ୱାରା ଯେତିକି ସକ୍ଷମ ହେବ ମୁଁ ସହଯୋଗର ହାତ ବଢ଼ାଇବି। ଧନ୍ୟବାଦ ସାର୍। ଦେବଗଡ଼ ଜିଲ୍ଲାରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।